ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଭାଗରେ ମୁଁ ଆପଣମାନଙ୍କୁ କହିଥିଲି ଯେ କେମିତି ମୋ ଜେଜେ ମୋ ବିଧବା ବୋହୂକୁ ବାହା ହୋଇ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଜି ମୁଁ ଏହି ଦ୍ୱିତୀୟ ଭାଗରେ ଆପଣମାନଙ୍କୁ କହିବି ଯେ ମୋର ବିଧବା ମାଆକୁ ଜେଜେ ଶାନ୍ତି କଲାବେଳେ ମୋର ସାଙ୍ଗ ବିଜୟ ଦେଖିଥିଲା। ଆଉ ଜେଜେ ଦୋକାନକୁ ଗଲା ପରେ ବିଜୟ ଘରେ ପଶି ବୋଉ ସହିତ ସମ୍ପର୍କ ରଖିଲା। ତ ଚାଲନ୍ତୁ ଆଜିର ଏହି କାହାଣୀର ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ସେଦିନ ମୁଁ କଲେଜ ଯିବାର କିଛି ସମୟ ପରେ ଜେଜେ ଫୋନ୍ କଲେ ଆଉ କହିଲେ କି ଦୀପୁ, ଆମେ କାଲି ପୁରୀ ଯିବା ବୁଲିବାକୁ, ଆଉ ସେଠି 3 ରୁ 4 ଦିନ ରହିବା, ଆଉ ତାପରେ ଘରକୁ ଆସିବା। ମୁଁ କହିଲି ଜେଜେ, ମୋର ଆଉ 4 ଦିନ ପରେ ପରୀକ୍ଷା ଅଛି, ମୁଁ ଯଦି ଯିବି ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ଆମେ ଫେରି ଆସିବା। ମୋ କଥା ଶୁଣି ଜେଜେ କହିଲେ ହଉ ଠିକ୍। ଏତିକି ବେଳେ ମୋ ସାଙ୍ଗ ବିଜୟ ଆସି ପହଞ୍ଚିଲା ଆଉ କହିଲା କାଲି ମୋର ଜନ୍ମଦିନ, ତୁ ଯେମିତି ହଉ କାଲି ସନ୍ଧ୍ୟାବେଳେ ଆମ ଘରେ ରହିବୁ। ରାତିରେ ଆମେ ପାର୍ଟି କରିବା ସବୁ ସାଙ୍ଗମାନଙ୍କ ସହିତ ମିଶି। ତାପରେ ମୁଁ କହିଲି ମୁଁ କାଲି ପୁରୀ ଯିବି, ଫେରିଲା ବେଳକୁ ଟିକେ ଡେରି ହୋଇପାରେ। ବିଜୟ କହିଲା ମୁଁ ବି କେବେ ପୁରୀ ଯାଇନି, ତମେମାନେ ଯଦି ଖରାପ ନ ଭାବିବ ତାହେଲେ ମୁଁ ତୁମମାନଙ୍କ ସହିତ ପୁରୀ ଯାଆନ୍ତି ଆଉ ନିଜର ଜନ୍ମଦିନକୁ ସେଲିବ୍ରେସନ୍ କରନ୍ତି। ତାପରେ ମୁଁ କହିଲି ହଉ, କାଲି ସକାଳେ ଆମେ ବାହାରିବା। ମୋ ସାଙ୍ଗ ବିଜୟ ହଉ କହିକି ଚାଲିଗଲା। ତା ପରଦିନ ସକାଳୁ ଆମେ ବାହାରିଲୁ। ବୋଉ କିନ୍ତୁ ପୁରା ମସ୍ତ ଲାଗୁଥିଲା। ୟେଲୋ ଶାଢ଼ୀକୁ କଳା ରଙ୍ଗର କପଡ଼ା ଭିତରେ ପୁରା ସୁନ୍ଦର ଲାଗୁଥାଏ। ମୋ ବୋଉ ମୋତେ ଲାଗୁଥିଲା ଆଜି ଯିଏ ବି ମୋ ବୋଉକୁ ଦେଖିବ ତାର ନଜର ଲାଗିଯିବ। ଆଉ ସତକୁ ସତ ମୋ ସାଙ୍ଗ ବିଜୟ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ବୋଉ ଆଉ ଜେଜେ ପଛରେ ବସିଲେ, ମୁଁ ଆଗରେ ବସିଲି ଆଉ ବିଜୟ ଗାଡ଼ି ଡ୍ରାଇଭିଂ କଲା। କିଛି ବାଟ ଯିବା ପରେ ଜେଜେ ବୋଉର ପାଖକୁ ଲାଗି ବସିଲେ। ବିଜୟର ସନ୍ଦେହ ହେଲା ମୋ ବୋଉ ଉପରେ। ସେ ସେଥିପାଇଁ ଗାଡ଼ିର ମିରରକୁ ସିଟ୍ରେଟ୍ରେ ଲଗେଇଦେଲା, ଯେମିତି ଜେଜେ ଆଉ ବୋଉ ଜାଣିପାରିବେନି। କିଛି ସମୟ ପରେ ବିଜୟ ମିରରରେ ଦେଖିଲା କି ଜେଜେ ବୋଉର ଛାତିକୁ ଦଳୁଛନ୍ତି ଆଉ ବୋଉର ବାମ ହାତ ଜେଜେଙ୍କର ବାଡ଼ି ଉପରେ ଅଛି। ଏସବୁ ବିଜୟ ଦେଖି ଆୟତ୍ତ କରିପାରୁନଥାଏ। ଏମିତି 2 ରୁ 3 ଥର ଦେଖିବା ପରେ ନିଜକୁ ଆୟତ୍ତ କଲା। ତାପରେ ଆମେ ପୁରୀରେ ପହଞ୍ଚିଲୁ। ଗାଡ଼ିକୁ ପାର୍କିଂରେ ରଖି କିଛି ବାଟ ଚାଲି ଚାଲି ଗଲୁ ମନ୍ଦିର ପର୍ଯ୍ୟନ୍ତ, ଆଉ ତାପରେ ଠାକୁରଙ୍କ ଦର୍ଶନ ସାରି ଅବଢ଼ା ଖାଇକି ବୁଲିଲୁ, ଆଉ ତାପରେ ପାର୍କ ଗଲୁ। ସେଇଠି ଆମେ ବହୁତ ମଜା କଲୁ। ହେଲେ ବିଜୟ ସବୁବେଳେ ମୋ ଜେଜେ ଆଉ ବୋଉଙ୍କ ଉପରେ ନଜର ରଖୁଥିଲା। ତାପରେ ଜେଜେ ବିଜୟକୁ କହିଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତାପରେ ବିଜୟ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଚାଲିଗଲା। ତାପରେ ଆମେ ବହୁତ ଗୁଡ଼ାଏ ଫଟୋ ଉଠାଇଲୁ। ଆଉ କିଛି ସମୟ ପରେ ବିଜୟ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲା। ସେତେବେଳେ ଜେଜେ ଆଉ ବୋଉ ମିଶିକି ପୁରା ପାଖାପାଖି ବସିଥିଲେ। ବିଜୟ କହିଲା ଜେଜେ ଆଉ ମାଉସୀ ଗୋଟେ ସେଲ୍ଫି ହୋଇଯାଉ ମୋ ସହିତ। ଜେଜେ କହିଲେ ହଉ ଚାଲ ସମସ୍ତେ ବିଜୟ ସହିତ ଗୋଟେ ସେଲ୍ଫି ନେଇଯିବା। ତାପରେ ବୋଉ କହିଲା ଚାଲ ସମୁଦ୍ର କୂଳ ଆଡ଼େ ଯିବା। ସମସ୍ତେ ହଁ ମାରିଲେ ସମୁଦ୍ର କୂଳକୁ ଯିବା ପାଇଁ। ତାପରେ ଆମେ ସମୁଦ୍ର କୂଳରେ ପହଞ୍ଚିଲୁ। ତାପରେ ମୁଁ କହିଲି ଚାଲ ଟିକେ ସମୁଦ୍ରରେ ମଜା କରିବା ଆଉ ଗାଧୋଇବା, ମୋତେ ବି ବହୁତ ଗରମ ଲାଗୁଥାଏ। ସେତେବେଳେ ମୁଁ ଆଉ ବିଜୟ ଗାଧୋଇବାକୁ ଗଲୁ। କିଛି ସମୟ ପରେ ଜେଜେ ଆଉ ବୋଉ ବି ଆସିଲେ ଗାଧୋଇବାକୁ। ମୁଁ ଆଉ ବିଜୟ ଲହଡ଼ି ଭାଙ୍ଗିଲୁ। ବୋଉ ଲହଡ଼ିକୁ ଦେଖି ଡରିଗଲା, ଗାଧୋଇବାକୁ ସିଧା ମନା କଲା। ଜେଜେ ବାଧ୍ୟ କରିବାରୁ ବୋଉ ହଁ କଲା। ତାପରେ ବୋଉ ଗାଧୋଇବା ପାଇଁ ପାଣି ଭିତରକୁ ଗଲା। ଠିକ୍ ଏତିକି ବେଳେ ଗୋଟେ ବଡ଼ ଲହଡ଼ି ଆସିଲା, ଯେଉଁଥିରେ ବୋଉ ପାଣିରେ ପଡ଼ିଗଲା। ହଠାତ୍ ଜେଜେ ଆସି ବୋଉକୁ ଉଠେଇଲେ। ଆଉ ବୋଉ ଏଡ଼େ ଅଲାଜୁକି ଯେ ଜେଜେକୁ ଜାବୁଡ଼ିକି ଧରି କହିଲା ବାପା, ମୋତେ ଡର ଲାଗୁଛି। ଜେଜେ କହିଲେ ଡରନି, ମୋ ସହିତ ଆସ। ବୋଉ ବି ଜେଜେଙ୍କ ସାଙ୍ଗରେ ଗଲା। ଜେଜେ ବୋଉର ହାତକୁ ଧରି ଗାଧୋଇଲା ବେଳେ ଯେତେବେଳେ ଲହଡ଼ି ଆସେ ସେ ସମୟରେ ଜେଜେ ବୋଉର ସବୁ ଜାଗାରେ ହାତ ମାରନ୍ତି। ମୁଁ ଦେଖୁଥାଏ ଆଉ ମଜା ନେଉଥାଏ। ବିଜୟ ବି ଦେଖୁଥାଏ କଣେଇ କଣେଇ, ହେଲେ କିଛି କହିପାରୁନଥାଏ। ଏମିତି 2 ଘଣ୍ଟା ଗାଧୋଇଲା ପରେ ସମସ୍ତେ ଘରକୁ ଫେରିଲୁ। ସେତେବେଳେ ସମସ୍ତେ ଅଦା ଥାଆନ୍ତି। ଘରେ ଯାଇ ପହଞ୍ଚି ମୁଁ ମିଛରେ କହିଲି ମୋର ଟିକେ କାମ ଅଛି, ମୋର ଆସିବାକୁ ଟିକେ ଡେରି ହେବ କହି ଚାଲିଗଲି ବାଡ଼ି ପଟକୁ। ବିଜୟ କହିଲା ମୁଁ ଯାଉଛି ମାଉସୀ। ହେଲେ ମୁଁ ବାଡ଼ି ପଛପଟେ ଛିଡ଼ା ହୋଇ ଦେଖିଲି କି ବିଜୟ ଆମ ଘର ସ୍କାଇଲାଇଟ୍ ବାଟେ ଜେଜେଙ୍କ ରୁମ୍କୁ ଦେଖୁଥିଲା। ମୁଁ ଧୀରେ ଧୀରେ ରୁମ୍କୁ ଗଲି। ମୋ ରୁମ୍ ଆଉ ଜେଜେଙ୍କ ରୁମ୍ ମଝିରେ ଗୋଟିଏ ଖାଲି କାନ୍ଥ। ଥରେ ଘରେ କେହି ନଥିଲା ବେଳେ ମୁଁ ସେଇ କାନ୍ଥରେ 2ଟା କଣା କରିଥିଲି
ଆଉ ସେଇ କଣା ଉପରେ 2ଟା ଷ୍ଟିକର ମାରିଦେଇଥିଲି ଯେମିତି କେହି ଜାଣିପାରିବେନି। ମୁଁ ସେଥିରୁ ଗୋଟେ କଣାକୁ ଖୋଲି ଦେଖିଲି ଜେଜେ ଆଉ ବୋଉ କ'ଣ କରୁଛନ୍ତି। ଦେଖିଲା ବେଳକୁ ମୋ ବୋଉ ଆଉ ଜେଜେ କିଛି ପିନ୍ଧି ନାହାନ୍ତି, ଖଟ ଉପରେ ବସିଛନ୍ତି। ଏତିକି ବେଳେ ଜେଜେ କହିଲେ, ଚାରୁ ତୋତେ ଦେଖି ମୁଁ ଆଉ ରହିପାରୁନି। ବୋଉ କହିଲା, ବାପା ମୁଁ ବି ରହିପାରୁନି। ତାପରେ ଜେଜେ କହିଲେ, ତୁ ଯେମିତିକା ଜିନିଷ ରଖିଛୁ ନା, ମୋର ତାକୁ ଦେଖି ବହୁତ ଲୋଭ ହେଉଛି। ବୋଉ କହିଲା, କି ଜିନିଷ ବାପା? ତାପରେ ଜେଜେ କହିଲେ, ତୋର ସେ ଅମୃତ ଭଣ୍ଡା ଭଳିଆ ଛାତି 2ଟା, ଆଉ ପାକଳିଆ ଗାତ, ଆଉ କଖାରୁ ପରିକା ପଛ ବିଶାଳକାୟ ଭାଗ। ମୁଁ ଆଉ ରହିପାରୁନି ଚାରୁ। ବୋଉ କହିଲା, ସତରେ ବାପା ତୁମେ କିଛି ବି କମ୍ ରଖିନ? ଜେଜେ କହିଲେ, କ'ଣ କମ୍ ରଖିନି? ବୋଉ କହିଲା, ତୁମର ଘୋଡ଼ା ପରିକା ବାଡ଼ି ଯେଉଁ ରଖିଛ, ମୁଁ ପୁରା ପାଗଳି ହୋଇଯାଉଛି। ଜେଜେ କହିଲେ, ହଁ ମୋର ଏଇ ଘୋଡ଼ା ବାଡ଼ିରେ ଏଥର କେବଳ ତୋରି ପାଇଁ, ଏଇଟା ତୋ ଭିତରେ ପଶିବ। ବୋଉ କହିଲା, ସତରେ ବାପା? ଜେଜେ କହିଲେ, ହଁ ଲୋ ଚାରୁ। ତାପରେ ଜେଜେ ବୋଉକୁ କୋଳରେ ନେଇ ବସେଇଲେ ଆଉ ବୋଉକୁ ବହୁତ ଗେଲ କଲେ। ବୋଉ କହିଲା, ଚାଲ ବାପା ଆମେ କୁଆଡ଼େ ପଳେଇବା ଆଉ ବାହା ହୋଇଯିବା, ଏଠି ଦୀପୁ ଆମକୁ ହଇରାଣ କରୁଛି। ଜେଜେ କହିଲେ, ବ୍ୟସ୍ତ ହୋ ନାହିଁ, ଏଠି ହିଁ ଆମକୁ ସୁବିଧା। ଦୀପୁ ନଥିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ, ଆଉ ଦୀପୁ ଥିଲାବେଳେ ଶ୍ୱଶୁର ବୋହୂ। ସେମାନେ ଏମିତି ସବୁ କଥା ହେଉଥିଲେ ଆଉ ମୁଁ ସବୁ ଶୁଣୁଥିଲି। ତାପରେ ବୋଉ ଜେଜେଙ୍କୁ ଗେଲ କରିବାକୁ ଲାଗିଲା। ଜେଜେ ଆଉ ସମ୍ଭାଳି ନପାରି ବୋଉର ଜଙ୍ଘକୁ ମେଲେଇ 2ଟା ଆଙ୍ଗୁଳିକୁ ତା ଗାତରେ ପୂରେଇ ଆଗପଛ କରିବାକୁ ଲାଗିଲେ। 2 ମିନିଟ୍ ପରେ ବୋଉର ଗାତରୁ ଧଳା ଧଳା ରସ ବୋହିଲା ଆଉ ଜେଜେ ତାକୁ ଚାଟି ଚାଟି ସଫା କଲେ। ଏତିକି ବେଳେ ବୋଉ ଜେଜେଙ୍କୁ କହିଲା, ବାପା ମୁଁ ଆଉ ରହିପାରୁନି, ମୋର ତମର ବାଡ଼ିକୁ ମୋ ଗାତରେ ପୁରାଅ। ଜେଜେ କହିଲେ, ରହ ଆଜି ତୋର ଗାତକୁ ପୁରା ଫାଡ଼ିଦେବି। ବୋଉ କହିଲା, ହଁ ବାପା ମୋର ଗାତକୁ ଫାଡ଼ି ଦିଅ, ମୋର ପୁରା ଆଜି କ୍ଷୀର ପିଇଦିଅ। ତାପରେ ଜେଜେ କହିଲେ, ଆଜି ତୋତେ ଗର୍ଭବତୀ କରି ତୋ ଛୁଆର ମୁଁ ବାପା ହେବି। ବୋଉ କହିଲା, ହଁ ବାପା ମୁଁ ବି ଚାହୁଁଛି ତୁମେ ମୋ ଗାତରେ ପେଲି ପେଲି ମୋତେ ଛୁଆ କର ବୋଲି। ବୋଉ ଜେଜେ କହିଲେ, ଆଜି ମୁଁ ତୋର ପଛ ବୋଇତ କଖାରୁକୁ ଚାଟିବି। ବୋଉ କହିଲା, ହଁ ଆସୁନ, ମୁଁ କ'ଣ ମନା କଲି? ତୋତେ ଆଜି ତୁ ମୋର ସ୍ୱାମୀ ଆଉ ମୁଁ ତୋର ସ୍ତ୍ରୀ, ଆଉ ଦୀପୁ ତୁମ ନାତି ନୁହେଁ, ସେ ତ ମୋ ପୁଅ। ଏମିତି ସବୁ କଥା ହେଲେ। ଜେଜେ ତାଙ୍କର ପୁରା ଜୋର ଲଗେଇ କରିଚାଲିଲେ। ଏମିତି 40 ମିନିଟ୍ କରିବା ପରେ ଜେଜେ ଝଡ଼ିଗଲେ ଆଉ ବୋଉ ଜେଜେଙ୍କୁ କରିବାକୁ କହିଲା। ଜେଜେ କହିଲେ, ମୋର ଆଉ ବଳ ପାଉନି, ଆଉ ଟିକେ ପରେ କରିବି। ଏତିକି ବେଳେ ଗୋଟେ ଫୋନ୍ ଆସିଲା। ସେ ଫୋନ୍ କିଏ ଜଣେ ସଉଦା ପାଇଁ କରିଥିଲା ଆଉ କହିଲା, ମଉସା ଟିକେ ଜଲ୍ଦି ଆସ, ବହୁତ ସଉଦା ନେବାର ଅଛି। ଜେଜେ ହଉ ଆସୁଛି କହି ଦୋକାନକୁ ଚାଲିଗଲେ। ବୋଉ ସେମିତି ବସିଥାଏ ଖଟ ଉପରେ। କିଛି ସମୟ ପରେ ଦେଖିଲି ବୋଉ ରୋଷେଇ ଘରକୁ ଗଲା ଆଉ ଗୋଟେ କାକୁଡ଼ିକୁ ଆଣି ତାର ଗାତରେ ପୂରେଇ ଭିତର ବାହାର କଲା। ଠିକ୍ ଏତିକି ବେଳେ ବିଜୟ ଆଉ ନିଜକୁ ଆୟତ୍ତ ନ କରି ସିଧା ଯାଇ ଆମ ଘରର କଲିଂ ବେଲ୍କୁ ମାରିଲା। ବୋଉ ନିଜ ଦେହରେ ଲୁଗା ଘୋଡ଼େଇ ହୋଇ କବାଟ ଖୋଲିଲା। ଦେଖିଲା ବିଜୟ ଛିଡ଼ା ହୋଇଛି। ବୋଉ କହିଲା, କ'ଣ ହେଲା ବିଜୟ? ବିଜୟ ମିଛରେ କହିଲା, ମାଉସୀ ମୋ ମୋବାଇଲଟା ଛାଡ଼ି ଦେଇଥିଲେ ତ ତାକୁ ନେବାକୁ ଆସିଥିଲି। ବୋଉ କହିଲା, ହଉ ନେଇଯା। ବିଜୟ ମିଛରେ ବାହାନା କଲା ଆଉ କହିଲା କି, ମୁଁ ମୋବାଇଲକୁ ପାଉନି, ମାଉସୀ ମୋତେ ଟିକେ ଖୋଜିବାରେ ସାହାଯ୍ୟ କର। ବୋଉ ହଁ କହି ମୋବାଇଲକୁ ଖୋଜିବାକୁ ଲାଗିଲା। ଏମିତି କିଛି ସମୟ ଚାଲିଗଲା। ମୋବାଇଲ ଖୋଜିବାରେ ହେଲେ ମୋବାଇଲ ମିଳିଲାନି। ବିଜୟ ତାପରେ ଜେଜେଙ୍କ ଘର ଭିତରକୁ ଗଲା ଖୋଜିବାକୁ। ବିଜୟ ଏତିକି ବେଳେ ତା ପକେଟରୁ ମୋବାଇଲକୁ ବାହାର କରି ଜେଜେଙ୍କ ଖଟ ତଳକୁ ପକାଇଦେଲା ଆଉ ବୋଉକୁ କହିଲା, ମାଉସୀ ମୋ ମୋବାଇଲକୁ ଟିକେ କଲ୍ କଲ। ତାପରେ ବୋଉ ବିଜୟ ନମ୍ବରକୁ କଲ୍ କଲା। ବୋଉ କହିଲା, ବିଜୟ ତୋ ମୋବାଇଲ ଖଟ ତଳେ ପଡ଼ିଛି, ରହ ମୁଁ ନେଇ ଆସୁଛି କହିକି ଖଟ ତଳକୁ ବସିଲା। ବିଜୟ ମୋ ବୋଉର ପଛ ବୋଇତ କଖାରୁକୁ ଦେଖି ରହିପାରିଲାନି। ସିଧା ବୋଉର ପଛ କଖାରୁରେ ନିଜର ବାଡ଼ିକୁ ଜାଣିଶୁଣି ବଜେଇଲା। ବୋଉ ବି ଜାଣିପାରିଲା, ହେଲେ ଚୁପ୍ ରହିଲା। ତାପରେ ବୋଉ ବିଜୟର ଫୋନ୍କୁ ଆଣିଲା ବେଳେ ତା କାନ୍ଧରୁ କପଡ଼ାଟା ଖସିଗଲା। ବୋଉର ଫାଳିଆ ଫାଳିଆ ଫୁଲିଲା ଛାତିକୁ ଦେଖି ବିଜୟ ବୋଉକୁ ମାଡ଼ି ବସି ଖଟରେ ଶୁଆଇଦେଲା ଆଉ ବୋଉର କପଡ଼ାକୁ ପୁରା ଫୋପାଡ଼ି ଦେଲା। ଓଃ, ତାର ଗାତ କେମିତି ଲାଗୁଥିଲା! ସେ ଗାତକୁ ମୁଁ ମୋ ପାଖରେ ପାଇଥିଲେ କାମୁଡ଼ି କାମୁଡ଼ି ଖାଇ ଦେଇଥାନ୍ତି। ବିଜୟ ବୋଉର ବାଳୁଆ ଗାତକୁ ଦେଖି ସିଧା ମୁହଁକୁ ଲଗେଇକି ଚାଟିଲା। ବୋଉ କିନ୍ତୁ ବିରୋଧ କରୁଥାଏ, ହେଲେ ବିଜୟ କିଛି ନ ଶୁଣି ସେମିତି ତା ଗାତକୁ ଚାଟି ଚାଲୁଥାଏ।
ଏମିତି କିଛି ସମୟ ପରେ ବୋଉ ବିଜୟକୁ କହିଲା, ଛାଡ଼, ମୋତେ କିଏ କାଳେ ଆସିଯିବ ଯଦି, ମୋ ଇଜ୍ଜତ ମହତ ସବୁ ଚାଲିଯିବ। ବିଜୟ କହିଲା, ମାଉସୀ ମୋତେ ଟିକେ ସାହାଯ୍ୟ କର, ମୁଁ ତୁମକୁ ଦେଖି ରହିପାରୁନି କହି ବିଜୟ ବୋଉର ଛାତିକୁ ତଳିଲା ଆଉ ତାକୁ ଗେଲ କଲା। ବୋଉ ଆଉ ରହି ନପାରି ବିଜୟର ବାଡ଼ିକୁ ଧରି ପକାଇଲା ଆଉ ବିଜୟ କାନରେ କହିଲା, ଆଜି ତୋ ମାଉସୀକୁ ନିଜର କରିନେ, ଆଉ ମୋତେ ଆଜି ତୋ ମଉସାଙ୍କ ସୁଖ ଦେ। ଏତିକି କଥା ଶୁଣିଲା ପରେ ବିଜୟ ବୋଉର ଦୁଇ ଗୋଡ଼କୁ ଟେକି ତାର 8 ଇଞ୍ଚିଆ ବାଡ଼ିକୁ ବୋଉର ଗାତରେ ମାଡ଼ିଦେଲା। ବୋଉ ଚିଲେଇଲା ଆଉ ବିଜୟକୁ କହିଲା, ଛାଡ଼ିଦେ ମୋତେ, ବହୁତ କଷ୍ଟ ହେଉଛି। ବିଜୟ କିନ୍ତୁ ବୋଉକୁ ଛାଡ଼ୁନଥାଏ, ଖାଲି ଧକ୍କା ପରେ ଧକ୍କା ମାରୁଥାଏ। ଘର ଖାଲି କମ୍ପୁଥାଏ। ମୁଁ ଏସବୁ ଦେଖି ମୋର 2-3 ଥର ପାଣି କପଡ଼ାରେ ହୋଇଗଲା। ବିଜୟ କିନ୍ତୁ ବୋଉକୁ ନିର୍ଘାତ କରୁଥାଏ। କିଛି ସମୟ ପରେ ବୋଉର ମୁଡ୍ ହେଲା ଆଉ ବିଜୟକୁ ଓଲଟା ଶୋଇ ଦେଇ ତା ଉପରେ ସେ ଚଢ଼ିଗଲା ଆଉ ବିଜୟର ବାଡ଼ିକୁ ନିଜର ଗାତରେ ପୂରେଇ ତଳ ଉପରେ ହେବାକୁ ଲାଗିଲା। ବୋଉ ଉତ୍ତ୍ୟକ୍ତ ହୋଇ ତାର ଛାତିକୁ ବିଜୟର ମୁହଁରେ ମାଡ଼ି ଦେଉଥିଲା ଆଉ ଗଲି କରି କହୁଥିଲା, ତୋ ପରି ମରଦ ଥାଉ ଥାଉ ମୁଁ ଆଉ କାହାକୁ କରିବାକୁ ଦେବି କାହିଁକି? ଏମିତି ବୋଉ ଆଉ ବିଜୟ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ସମ୍ପର୍କ ରଖିଲେ। ତା ଭିତରେ ବିଜୟ ବୋଉର ଗାତରେ 3 ଥର ପାଣି ଛାଡ଼ିଥିଲା। ତାପରେ ବିଜୟ ଘରକୁ ଯିବାକୁ କହିଲା। ବୋଉ କହିଲା, ରାତିରେ ଆସିବୁ। ବିଜୟ ହଉ କହି ବାହାରିଲା। ଏମିତି ସମୟ ବିତି ରାତି 10ଟା ହେଲା। ମୁଁ ଖାଇକି ଶୋଇବାକୁ ଗଲି। ତାର କିଛି ସମୟ ପରେ ଜେଜେ ବୋଉ ପାଖକୁ ଗଲେ। ବୋଉକୁ ଖଟ ଉପରେ ବସେଇକି ତାର ଛାତିକୁ ଆଉଁସିଲେ ଆଉ କପଡ଼ାକୁ ଟେକି ତାର ସେଇ ଗାତରେ ହାତ ମାରିଲେ। ବୋଉ ଜେଜେକୁ କହିଲା, ଦେଖ ବାପା, ମୋର ଆଜି ଇଚ୍ଛା ନାହିଁ, କାଲି କରିବା। ଜେଜେ ଆଉ ବାଧ୍ୟ ନକରି ତାଙ୍କ ରୁମ୍କୁ ଶୋଇବାକୁ ଗଲେ। ମୁଁ ମୋ ରୁମ୍ର ଲାଇଟ୍ ବନ୍ଦ କରି ଲୁଚି ଲୁଚି ଦେଖୁଥାଏ ସବୁ। କିଛି ସମୟ ପରେ ବିଜୟ ଆସିଲା। ବୋଉ ବିଜୟକୁ କହିଲା, ଚାଲ ମୋ ରୁମ୍କୁ। ବିଜୟ ଗଲା ବୋଉର ରୁମ୍କୁ। ତାପରେ ବୋଉ ମୁତିବାକୁ ଗଲା ଗାଧୁଆ ଘରକୁ। ମୁଁ ଗାଧୁଆ ଘର ପାଖରେ ଛିଡ଼ା ହୋଇ ଶୁଣିଲି ବୋଉ ଚର୍ଚର କରି ମୁତୁଛି। ତାପରେ ମୁଁ ସେଠୁ ଆସିଲି ବୋଉ ରୁମ୍ ଆଡ଼କୁ। ଦେଖିଲି ବିଜୟ ଅନ୍ୟ ଆଡ଼କୁ ମୁହଁ କରି ଶୋଇଛି। ମୁଁ ଆସ୍ତେ ଆସ୍ତେ ବୋଉ ରୁମ୍କୁ ଯାଇ ତା ଖଟ ତଳେ ବସିଗଲି। ତାପରେ ବୋଉ କବାଟ ଦେଇ ରୁମ୍କୁ ଆସିଲା। ବାଳକୁ ଖୋଲା କରିଦେଲା। କପଡ଼ାକୁ ସବୁ ଓହ୍ଲେଇ ଦେଇ ବିଜୟ ପାଖରେ ଯାଇ ବସିଲା ଆଉ ବିଜୟକୁ କହିଲା, ବିଜୟ ତୁ ମୋର ବହୁତ ପସନ୍ଦ। ବିଜୟ କହିଲା, ସତରେ ମାଉସୀ? ବୋଉ କହିଲା, ମାଉସୀ କ'ଣ ଡାକୁଛୁ? ଖାଲି ଚାରୁ ବୋଲି ଡାକ ମୋତେ। ବିଜୟ କହିଲା, ହଉ, ଆଜିଠୁ ତୁମକୁ ଚାରୁ ବୋଲି ଡାକିବି। ବୋଉ କହିଲା, ତୁ ଆଗରୁ କେବେ କାହାକୁ କରିଛୁ? ବିଜୟ କହିଲା, ନା, ତୁମେ ହିଁ ମୋର ପ୍ରଥମ। ବୋଉ କହିଲା, ଗୋଟେ କଥା ପଚାରିବି, ସତ କହିବୁ? ବିଜୟ କହିଲା, କ'ଣ କହୁନ? ବୋଉ କହିଲା, ମୋର କେଉଁ ଜିନିଷ ତୁମକୁ ବେଶୀ ଭଲ ଲାଗେ? ବିଜୟ କହିଲା, ମୋତେ ତୁମର ବଳିଲା ବଳିଲା ଛାତି ଆଉ ପଛ ବୋଇତ କଖାରୁ ଆଉ ତୁମର ସେଇ ବାଳୁଆ ଗାତ ବେଶୀ ଭଲ ଲାଗେ, ଆଉ ସବୁଠୁ ଅଧିକ ତୁମର ଓଠ ହିଁ ଭଲ ଲାଗେ। ବୋଉ କହିଲା, ସତରେ? ବିଜୟ କହିଲା, ହଁ ଚାରୁ। ବୋଉ କହିଲା, ମୋତେ ଆଗରୁ କେବେ କରିବାକୁ ଇଚ୍ଛା ହୋଇଛି ତୋର? ବିଜୟ କହିଲା, ହଁ ହୋଇଛି, ହେଲେ ମୋ ସାଙ୍ଗର ବୋଉ ବୋଲି କହିପାରେ ନା। ଡର ଲାଗେ, ତୁମେ କାଳେ ଦୀପୁକୁ ନହେଲେ ବୁଢ଼ାକୁ କହିଦେବ ଯଦି। ବୋଉ କହିଲା, ଓହୋ, ଏମିତି କଥା ତାହେଲେ। ବିଜୟ କହିଲା, ହଁ ଚାରୁ। ତାପରେ ବିଜୟ ବୋଉର ଛାତିକୁ ଦଳିଲା ଆଉ ତାକୁ ଗେଲ କରିବାକୁ ଲାଗିଲା। ଏସବୁ ପରେ ବୋଉ ବିଜୟର ବାଡ଼ିକୁ ଧରି ସାଉଁଳିଲା ଆଉ ହଲେଇଲା। ବିଜୟର ବାଡ଼ି ଆସ୍ତେ ଆସ୍ତେ ବଡ଼ ହେଲା। ବୋଉ କହିଲା, ବିଜୟ, ମୁଁ ତୋ ଭଳିଆ ବାଡ଼ି କାହାର ବି ଦେଖିନି। ବିଜୟ କହିଲା, ମଉସାଙ୍କର କ'ଣ ମୋଠୁ ଛୋଟ ଥିଲା କି? ବୋଉ କହିଲା, ହଁ। ତାପରେ ବିଜୟ କହିଲା, ଚାରୁ, ତୁମେ ମଉସା ଯିବା ପରଠାରୁ ତୁମେ ଆଉ କାହା ସହିତ ସମ୍ପର୍କ ରଖିଛ? ସତ କହିବ, ତୁମକୁ ମଉସାଙ୍କ ଆଉ ଦୀପୁର ରାଣ। ବିଜୟ ରାଣ ପକାଇବାରୁ ବୋଉ କହିଲା, ମୋତେ ମୋ ଜୀବନରେ କେବଳ ତ ମଉସା ହିଁ ସୁଖ ଦେଇଥିଲେ। ସେ ଯିବାର 4 ବର୍ଷ ପୂରିଗଲାଣି। ଏହି କିଛି ଦିନ ହେବ ଦୀପୁର ଜେଜେ ମୋତେ ଶାନ୍ତି କରୁଥିଲେ, ଆଉ ଆଜିଠୁ ତୁମେ ହିଁ କେବଳ ମୋତେ ସୁଖ ଆଉ ଶାନ୍ତି ଦେବ। ତାପରେ ବିଜୟ କହିଲା, ଚାରୁ, ତୁମକୁ ଜେଜେ କରନ୍ତି ବୋଲି କ'ଣ ଦୀପୁ ଜାଣିଛି? ବୋଉ କହିଲା, ନା, ସେ ଜାଣିନି। ବିଜୟ କହିଲା, ଜେଜେ କ'ଣ ତୁମକୁ ଭଲସେ ଶାନ୍ତି କରିପାରନ୍ତି? ବୋଉ କହିଲା, କରନ୍ତି, ହେଲେ ତୁମ ଭଳି କରିପାରନ୍ତିନି। ତାପରେ ବିଜୟ ବୋଉର ବାଳୁଆ ଗାତକୁ ମେଲା କରି ଚାଟିଲା। ବୋଉ ଖାଲି ସଁ ସଁ ହେଉଥାଏ। କିଛି ସମୟ ପରେ ବୋଉର ଗାତରୁ ଧଳା ଧଳା ନାଳ ବୋହିଲା। ବିଜୟ ତାକୁ ଶୋଷି ପକାଇଲା ଆଉ କହିଲା, ଚାରୁ, ତୁମର ଏ ବୟସରେ ବି ମାଲ ସବୁ ଷ୍ଟ୍ରଙ୍ଗ ଅଛି। ବୋଉ କହିଲା, ମୋତେ ମୋ ଜିନିଷର ଯତ୍ନ ନେବାକୁ ବହୁତ ଭଲ ଲାଗେ, ସେଥିପାଇଁ ସବୁ ଯତ୍ନ କରିକି ରଖିଛି। ତାପରେ ବିଜୟ ବୋଉ ପାଟିରେ ତାର ବାଡ଼ିକୁ ପୂରେଇ ଶୋଧିବାକୁ ଲାଗିଲା।
କହିଲା, ନେ ଆଜି ମୋର ତୁ ଖାଇକି ପୁରା ପାଣି ବାହାର କରିଦେ। ତାପରେ ବିଜୟ ତାର 8 ଇଞ୍ଚିଆ ବାଡ଼ିକୁ କାଢ଼ି ବୋଉର ଗାତରେ ପୂରେଇ ଆଗପଛ କଲା। ବୋଉ ଖାଲି ସଁ ସଁ ହେଉଥାଏ ଆଉ କହୁଥାଏ, ଆସ୍ତେ ଆସ୍ତେ କର ବିଜୟ, ବହୁତ କଷ୍ଟ ହେଉଛି। ଏମିତି ପ୍ରାୟ 30 ମିନିଟ୍ ହେଲା ପରେ ହଠାତ୍ ମୋତେ ଛିଙ୍କ ଲାଗିଲା। ଆଉ ଛିଙ୍କିଲା ପରେ ବୋଉ ଆଉ ବିଜୟ ଉଠିକି ଆସି ମୋତେ ଦେଖିଲେ ଆଉ କହିଲେ, ତୁ ଏଠି କ'ଣ କରୁଛୁ? ମୁଁ କହିଲି, ତୁମ ଦୁଇଜଣଙ୍କର ଏଠି କି ପାଲା ଚାଲିଥିଲା? ସେମାନେ ଦୁଇଜଣ ସେମିତି ହୋଇକି ଠିଆ ହୋଇଥିଲେ। ଆଉ ତାପରେ ଦୁଇଜଣ ଆସି ମୋ ଗୋଡ଼ ଧରି ପକେଇଲେ। ବିଜୟ କହିଲା, ସରି ସାଙ୍ଗ, ମୋର ଭୁଲ ହୋଇଗଲା। ବୋଉ କହିଲା, ମୁଁ ଆଉ ଏମିତି କାମ କେବେ କରିବିନି। ମୁଁ ସେ ଦୁଇଜଣଙ୍କୁ ଡରେଇଲି ଆଉ କହିଲି, ତୁ ମୋ ବୋଉ ନୁହେଁ, ତୁ ଗୋଟେ ବେଶ୍ୟା। ତାପରେ କହିଲି, ମୁଁ ତୁମ ଦୁଇଜଣଙ୍କ ସମ୍ପର୍କ ବିଷୟରେ ସମସ୍ତଙ୍କୁ କହିଦେବି। ତାପରେ ପୁଣି ଦୁଇଜଣ ଆସି ମୋର ଗୋଡ଼ ଧରିଲେ। ମୁଁ କହିଲି, ହଉ ଉଠ, ମୁଁ କାହାକୁ କହିବିନି, ହେଲେ ମୋର ଗୋଟେ ସର୍ତ୍ତ। ତାପରେ ସେମାନେ କହିଲେ, ତୁ ଯାହା କହିବୁ ଆମେ ମାନିବୁ। ମୁଁ କହିଲି, ବିଜୟ ତୁ ଖଟ ଉପରେ ଯାଇକି ଶୋ। ସେ ଯାଇକି ଶୋଇଲା। ତାପରେ ମୁଁ ବୋଉକୁ କହିଲି, ବିଜୟ ଉପରେ ବସି ତାର ବାଡ଼ିକୁ ତୁ ତ ଗାତରେ ପୁରା ଆଉ ତୋର ପଛକୁ ଉଠେଇ ଉଠେଇ ମଜା ନେ। ବୋଉ ମନା କଲା। ମୁଁ କହିଲି, ଯଦି ତୁ ସେମିତି ନ କରିବୁ ମୁଁ ସମସ୍ତଙ୍କୁ କହିଦେବି ତୁମ ଦୁଇଜଣଙ୍କ କଥା। ତାପରେ ବୋଉ ରାଜି ହେଲା ଆଉ ବିଜୟ ଉପରେ ବସି ବିଜୟର ବାଡ଼ିକୁ ତାର ଗାତରେ ପୂରେଇ ତାର ପଛ ଭାଗକୁ ଉଠେଇ ପକେଇ ତାଠାରୁ ମଜା ନେବାକୁ ଲାଗିଲା। ତ ଦର୍ଶକ ବନ୍ଧୁ, ଏଇଟି ହେଲା ଆମର ଦ୍ୱିତୀୟ ଭାଗ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଯଦି ଏଇଭଳି କାହାଣୀ ଆଗକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ଏହି କାହାଣୀର ତୃତୀୟ ଭାଗ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓକୁ 100ଟା ଲାଇକ୍ ଆଉ 50ଟା କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଭିଡ଼ିଓ ନେଇ ଆସିବି। ତ ଦର୍ଶକ ବନ୍ଧୁ, କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ, କେବଳ ମନୋରଞ୍ଜନ ପାଇଁ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।